ଆଜ୍ଞା ନମସ୍କାର। ମୁଁ ଦେବେନ୍ଦ୍ର ଆପଣଙ୍କୁ କେରକେରା ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ସମାଚାର, ପଡ଼ିଶା ଘର ଭାଉଜଙ୍କୁ ହୋଇଗଲା କରୋନା। ଇଏ ଏମିତି ସେମିତି କରୋନା ନୁହେଁ, ଇଏ କରୋନା ଭାଇରସ୍ ଠାରୁ ବି ଅଧିକ କରୋନା। ପଡ଼ିଶା ଘର ଭାଉଜଙ୍କ ପାଖରେ ଜଣେ ଫ୍ୟାମିଲି ରହୁଥିଲେ। ସେଠି ସେ ଫ୍ୟାମିଲିରେ 2ଟା ପୁଅ ଥିଲେ, ବଡ଼ ଭାଇ ସାନ ଭାଇ। ସାନ ଭାଇ ବଡ଼ ଭାଇକୁ କହିଲା, ଏ ଭାଇ ତୁ ଜାଣିଛୁ ଆମ ପଡ଼ିଶା ଘର ଭାଉଜଙ୍କୁ ନୁହେଁ କି କରୋନା ହେଇଯାଇଛି। ସେଠୁ ବଡ଼ ଭାଇ କହିଲା, ତୁ କେମିତି ଜାଣିଲୁ ସେ ଭାଉଜଙ୍କୁ କରୋନା ହେଇଛି ବୋଲିକି? ସାନ ଭାଇ କହିଲା, ଭାଇ ମୁଁ ନୁହେଁ କି କାଲି ରାତିରେ ଲାଟ୍ରିନ୍ ଗଲାବେଳେ ରାତି 2ଟା 3ଟା ଆସି ଭାଉଜ କହୁଥିଲେ କରୋନା କରୋନା, ତାଙ୍କୁ କରୋନା ହେଇଯାଇଛି। ଜାଣିଲୁ, ଏଇ ଭାଇରସ୍ଟା ହେଉଛି ନୂଆ ଭାଇରସ୍, ଡେଞ୍ଜରିୟସ୍ ଭାଇରସ୍। ଏ ଭାଇରସ୍ ସମସ୍ତଙ୍କୁ ହେଉଛି, ଜଗତ ସାରା ସମସ୍ତଙ୍କୁ ହେଇଗଲାଣି। ଏବେ ସତର୍କରେ ରହିଯାଆନ୍ତୁ। ଏଇଟା ହେଉଛି ମୋର କେରକେରା ନ୍ୟୁଜ୍ର ମୁଖ୍ୟ ସମାଚାର। ରହିଲେ ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ନ୍ୟୁଜ୍ଟା ଯଦି ଭଲ ଲାଗିଛି, ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିକି ଟଙ୍କିନା ବଜେଇ ଦେଇକି ଭିଡ଼ିଓଟାକୁ ଲାଇକ୍ କରିଦେଇକି ଯଦି ଭଲ ଲାଗିଛି ତାହେଲେ କମେଣ୍ଟରେ ଲେଖିକି ପଠାଇ ଦିଅନ୍ତୁ। ମୁଁ ଟିକେ ପଢ଼ିକି ତମ ଯେଉଁ କମେଣ୍ଟଟାକୁ ମୁଁ ଟିକେ କେରକେରା ହେଇଯିବି। ଆଉ ଭିଡ଼ିଓଟାକୁ ସେୟାର କରିବାକୁ ଭୁଲିବେନି। ରହିଲି, ନମସ୍କାର।